ଜୁଲାଇ 7 ତାରିଖ 2024, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା। ଆଡ଼ପ ମଣ୍ଡପକୁ ମହାପ୍ରଭୁଙ୍କର ବିଜେ ହେବେ। ଆଡ଼ପ ମଣ୍ଡପ ଅଭଡ଼ା ମିଳିବ। ନନ୍ଦିଘୋଷ, ଦେବଦଳନ ଆଉ ତାଳଧ୍ୱଜ, ତିନିଟା ରଥରେ ମହାପ୍ରଭୁ ଆଗମନ କରିବେ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିର। ଯେଉଁ ମାଆଙ୍କୁ ସିଏ କଥା ଦେଇଥିଲେ, ଥରେ ଗୁଣ୍ଡିଚା ମାଆଙ୍କୁ କଥା ଦେଇଥିଲେ ଯେ ମୁଁ ତୁମର କଥା ରଖି ତୁମ ପାଖକୁ ଯିବି। ଆଉ ସେଇ କଥା ରଖି, ମାଆଙ୍କୁ ସମ୍ମାନ ଦେଇ, ମାଟିକୁ ସମ୍ମାନ ଦେଇ ଶ୍ରୀକ୍ଷେତ୍ରର ମୌଡ଼ମଣି ରାଜାଧିରାଜ ଦେବରାଜ ଜଗନ୍ନାଥ, ଆମମାନଙ୍କର ଆରାଧ୍ୟ ଦେବତା, ଆମ ଧରାପୃଷ୍ଠକୁ ଚାଲି ଆସିବେ। ଏବେ ଚନ୍ଦନ ଯାତ୍ରାରେ ଚନ୍ଦନ ଖେଳୁଛନ୍ତି ସେ। ଆଉ ଯେତେବେଳେ ସିଏ ଆମ ପାଖକୁ ଆଗମନ ହେବେ, ଆଗତ ଭବିଷ୍ୟ ବର୍ତ୍ତମାନକୁ ସେ ଦେଖି ଆସିବେ ଆମର। ବିଶ୍ୱಂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ୍ ପ୍ରଭୁ। ମହାପ୍ରଭୁ ଆସିଲେ ବହୁତ ଆନନ୍ଦ ଲାଗେ। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ସମସ୍ତ ମେଘମାନେ, ଚତୁର୍ମେଘ ବର୍ଷା ହେଉଥିବ। ଋକ୍, ଯଜୁ, ସାମ, ଅଥର୍ବ ବେଦ ଗାନ ହେଉଥିବ ମହାପ୍ରଭୁଙ୍କ ପାଖରେ। ଶ୍ରିତ କମଲାକୁଜ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଗାନ ହେଉଥିବ ମହାପ୍ରଭୁଙ୍କ ପାଖରେ। ଋଷି, ମୁନି, ବ୍ରାହ୍ମଣ, ବୈଷ୍ଣବ, ମାତୃ, କନ୍ୟା ସମସ୍ତେ ମହାପ୍ରଭୁଙ୍କ ପାଖରେ ଆଶାୟୀ ହୋଇଥିବେ ମହାପ୍ରଭୁଙ୍କର ଶ୍ରୀଚନ୍ଦନ, ଶ୍ରୀ ତୁଳସୀ ପାଇବା ପାଇଁ ଟିକେ। ଆପଣମାନେ ବି ଆଶାୟୀ ଅଛନ୍ତି, ଦେବତାମାନେ ବି ଆଶାୟୀ ଅଛନ୍ତି। ଆସିଲା ବେଳେ ଭଗବତୀ ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କୁ କହି ଆସିବେ। ଅଘାସିନୀ ବାଟରେ ଦେଖା ହେବେ, ତାଙ୍କୁ ଦର୍ଶନ ଦେଇ ଆସିବେ। ତୃତୀୟରେ ଭଗବତୀ ମା ଅଛନ୍ତି ଗୁଣ୍ଡିଚା ରାଣୀ। ତାଙ୍କୁ ଯେଉଁ ଉପଚାର, ଅର୍ଚ୍ଚନ, ବନ୍ଦନ, ପୂଜନ କରି ପୁଣି ପ୍ରତ୍ୟାବର୍ତ୍ତନ ଆମ ଶ୍ରୀକ୍ଷେତ୍ର ଧାମର ମୌଡ଼ମଣି ବାହାରିବେ ବାହୁଡ଼ା ଯାତ୍ରାରେ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଜୁଲାଇ 7 ତାରିଖ 2024 ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାରେ ସାମିଲ ହେବେ। ଶ୍ରୀକ୍ଷେତ୍ରକୁ ଜୟ ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।